ମାଟି ହାଣ୍ଡି ମଟନ ଯେତେ ଯାହା କରେ ତା ଟେଷ୍ଟ ଅଲଗା। ଏବେ ମାଂସ ପଡ଼ିବ ଆମର। ମଟନ ପଡ଼ିଲା, ଖାସି ମାଂସ, ଦେଶୀ ଖାସି ମାଂସ। ଲୁହା ପିଠା ଖାଇବାରେ ରାନ୍ଧି ପାରିଲେ ଆମେ ରାନ୍ଧୁଥିଲେ ଷ୍ଟିଲ୍ ଲୁହା ଚୁଡ଼ା ରାନ୍ଧୁନି ତାହେଲେ କିଛି ହେଉନି। ହାଣ୍ଡି ପୁରା ଗୋଟେ ସସ୍ରା ହେଇଗଲାଣି। ପାଗଟା ମସ୍ତ ଅଛି ନା। ଦୋକାନର ସାରା ରଙ୍ଗ ମଗ ପକା ଦଉଛନ୍ତି, ଏଟା ଆମର ବିନା ରଙ୍ଗର ହେଇଯାଉଛି ତରକାରୀ। ମଟନ ଖାଉନାହାନ୍ତି ମୋ ମାଂସ ଯୋଉ କ୍ଲାସ୍ ହେଲା ସେଥିପାଇଁ କେହି ମଟନ ଖାଉନାହାନ୍ତି। ଦୋକାନୀ କହୁଛନ୍ତି ଆମେ ଯୋଉଠି ଆମର 15 କେଜି ମଟନ ଆଇଟମଟା ରହୁଛୁ ଆମେ 2 କେଜି କରୁଛୁ। ତମେ ଗାଈ ମାଂସ କରିକି ଦବ, କିଏ ଖାଇବ ମଟନ? ଧରା ହେଇଗଲା ଆମର ମାଟି ହାଣ୍ଡି ମଟନ। ପୁରା একদম କଲର ଦେଖୁন। ଚାଲ ଖାଇବା ଏବେ।